ସେ ଜଣେ କଳାକାର ନଥିଲେ, ଗୋଟେ ଉତ୍ତମ ଲୋକ ବି ଥିଲେ। ଆମ ସହିତ ବହୁତ ମିଶୁଥିଲେ, ଆମେ ତାଙ୍କୁ ବହୁତ ବି ଚିହ୍ନିଛୁ। କମ୍ ଜଡ଼ିତ ଥିଲେ ବି ଯେତେ ଦିନ ଜଡ଼ିତ ଥିଲି ଭଲ ଥିଲି। ଆଜି ଦାୟିତ୍ୱ ଦିଆହେଇଥିଲା ତାଙ୍କର ସମ୍ପର୍କୀୟଙ୍କ ତରଫରୁ ଯେ ଆଜି ବ୍ରାହ୍ମଣମାନେ ଆସିବେ ଟିକେ, ଆମର ବିଶେଷ କରି ଯେଉଁମାନେ ଏଠି ଚଳୁଥିଲେ, ତାଙ୍କ ସାଙ୍ଗରେ ଲୋକାଲରେ ରହୁଥିଲେ, ସେମାନଙ୍କୁ ଆଣି ଯଦି ବ୍ରାହ୍ମଣ ଭୋଜନ ଟିକେ ସୁରୁଖୁରୁରେ ହେଇପାରେ କରିବା ପାଇଁ। ଆଉ ସୁଚାରୁ ରୂପେ ପରିଚାଳିତ ହେଇଛି, ଭଲ ହେଇଛି। କିନ୍ତୁ ପ୍ରସାଦ କଥା, ଆଉ ପ୍ରସାଦ ଯେହେତୁ ଯାହା ପ୍ରସାଦ ରହେ, ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ, ମହୁର, ବେସର, ଯାହା ରହିବା କଥା ଅନ୍ତର୍ଗତ ଆସିଛି ସେ ପ୍ରସାଦ। ଆଉ ଏଇ ଯେ ଆତ୍ମା ତ ଅତୃପ୍ତ ଆତ୍ମା, ତେଣୁକରି ସେ ଆତ୍ମାର ମୁଖ୍ୟ ହଉ, ବୈକୁଣ୍ଠ ପ୍ରାପ୍ତି ହୋଇ ଚିନ୍ତା କରୁ। ୟାଙ୍କୁ ଆଶୀର୍ବାଦ ଦେଲୁ, ଯେମିତି ବାପା ନାଁ ବଜେଇକି ରଖିଥିଲେ ସେମିତି ପୁଅ ନାଁ ବଜେଇକି ରଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖନ୍ତୁ, ଆଉ କିଛି ନାହିଁ। ତେଣୁକରି ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ। ତାଙ୍କର ମୁଁ ପ୍ରତ୍ୟେକ ଦିନ ଘର ବି ପୂଜା କରି 2-4 ମାସ କରିଛି। ଏପଟେ ଯିବା ଆସିବା ବେଳେ ଦେଖାହେଲେ କଥାବାର୍ତ୍ତା ବି କିଛି। ତେଣୁ ସେ ଗଲା ପରେ ବହୁତ ମନ କଷ୍ଟ ହେଲା। ସେ ଜଣେ କଳାକାର ନଥିଲେ, ଗୋଟେ ଉତ୍ତମ ଲୋକ ବି ଥିଲେ। ଆମ ସହିତ ବହୁତ ମିଶୁଥିଲେ, ଆମେ ତାଙ୍କୁ ବହୁତ ବି ଚିହ୍ନିଛୁ, ଜାଣିଛୁ। ତାଙ୍କର ଯିବା ସମୟରେ ଆମର ସମସ୍ତଙ୍କୁ ଟିକେ ବହୁତ କଷ୍ଟ ଲାଗିଥିଲା। ଯାହା ଆଉ ତାଙ୍କର ସ୍ମୃତି ଆମ ପାଇଁ ସଦାବେଳେ ସଂସ୍ମରଣ ରହିବ। ଉନ୍ନତମ ସବୁ ପ୍ରଥମେ କୁହନ୍ତୁ। ଆପଣ କେତେ ଜଡ଼ିତ ଥିଲେ ଉତ୍ତମ ସାର୍ଙ୍କ ସହିତ? ଏ ତ ମୁଁ ତ ଖୁବ୍ ଦିନ ହାଉସିଂ ବୋର୍ଡ଼ରେ 10-12 ବର୍ଷ ହେବ, ବେଶୀ ଦିନ ନୁହଁ। କମ୍ ଜଡ଼ିତ ଥିଲେ ବି ଯେତେ ଦିନ ଜଡ଼ିତ ଥିଲି ଭଲ ଥିଲି। ଆଜି ଦାୟିତ୍ୱ ଦିଆହେଇଥିଲା ତାଙ୍କର ସମ୍ପର୍କୀୟଙ୍କ ତରଫରୁ ଯେ ଆଜି ବ୍ରାହ୍ମଣମାନେ ଆସିବେ ଟିକେ, ଆମର ବିଶେଷ କରି ଯେଉଁମାନେ ଏଠି ଚଳୁଥିଲେ, ତାଙ୍କ ସାଙ୍ଗରେ ଲୋକାଲରେ ରହୁଥିଲେ, ସେମାନଙ୍କୁ ଆଣି ଯଦି ବ୍ରାହ୍ମଣ ଭୋଜନ ଟିକେ ସୁରୁଖୁରୁରେ ହେଇପାରେ କରିବା ପାଇଁ। ଯାହା ସୁଚାରୁ ରୂପେ ପରିଚାଳିତ ହେଇଛି, ଭଲ ହେଇଛି, ଆମେ ସମସ୍ତେ ଖୁସି। କ'ଣ କ'ଣ ହେଲା ଆଜି? ଯୋଉଟା ହୁଏ ଏଇଟା କେତେ ଜଣ ବ୍ରାହ୍ମଣଙ୍କୁ ନେଇକି? ନା, ସେମିତି କିଛି ନଥାଏ। ଯାହାର ଯେତିକି ସକ୍ଷମ, 10ରୁ ଉର୍ଦ୍ଧ୍ୱ ଯାହାର ସକ୍ଷମ। ଆଜି 51 ଜଣ ବ୍ରାହ୍ମଣ ଖାଇଲେ। ସବୁ ଆମ ଲୋକାଲିଟି, ସବୁ ଲୋକାଲିଟି ଆମର ଏଠିକାର। 35 ଜଣ? 35 ଜଣ, ସବୁ ଆମର ଏଇ ବରମୁଣ୍ଡା ହାଉସିଂ ବୋର୍ଡ଼ ଜଗନ୍ନାଥ ବିହାର ଖଣ୍ଡଗିରି ଭିତରେ, କେହି ଦୂର ବାଟରୁ ଆସିନାହାନ୍ତି। ସବୁ ଆମ ଏଠିକାର ଲୋକାଲ ଭାଇ। କ'ଣ କ'ଣ ଥାଏ ମାନେ ଏଇଟା? ଏ ତ ପ୍ରସାଦ କଥା, ଆଉ ପ୍ରସାଦ ଯେହେତୁ ଯାହା ପ୍ରସାଦ ରହେ, ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ, ମହୁର, ବେସର, ଯାହା ରହିବା କଥା ଅନ୍ତର୍ଗତ ଆସିଛି ସେ ପ୍ରସାଦ। ଆଉ ଆଉ ବ୍ରାହ୍ମଣମାନଙ୍କୁ ଦେଲେ ଯୋଉ ଯାହାଙ୍କର ସଦ୍ଗତି ଆତ୍ମାର ସଦ୍ଗତି ପାଇଁ ବ୍ରାହ୍ମଣ ଭୋଜନ। ସଦ୍ଗତି ପାଇଁ ବ୍ରାହ୍ମଣ ଭୋଜନ କରାଯାଏ। ତା ସହିତ ବ୍ରାହ୍ମଣ ଭୋଜନ ତ କଲେ ଦକ୍ଷିଣା ନେବେ, ଦକ୍ଷିଣା ବସ୍ତ୍ରଟି ଦେଇଛନ୍ତି, ଯାହା ତାଙ୍କ ସକ୍ଷମ ଅନୁସାରେ ଦେଇଛନ୍ତି। ବ୍ରାହ୍ମଣମାନେ ଖୁସି, ଆମେ ବହୁତ ଖୁସି। ବାବୁସାନଙ୍କୁ କ'ଣ ଆଶୀର୍ବାଦ? ଯୋଉ ଆତ୍ମାଟି ଆଜି ଏଇ ଯେ ଆତ୍ମା ତ ଅତୃପ୍ତ ଆତ୍ମା, ତେଣୁକରି ସେ ଆତ୍ମାର ମୁଖ୍ୟ ହଉ, ବୈକୁଣ୍ଠ ପ୍ରାପ୍ତି ହୋଇ ଚିନ୍ତା କରୁ। ୟାଙ୍କୁ ଆଶୀର୍ବାଦ ଦେଲୁ, ଯେମିତି ବାପା ନାଁ ବଜେଇକି ରଖିଥିଲେ ସେମିତି ପୁଅ ନାଁ ବଜେଇକି ରଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖନ୍ତୁ, ଆଉ କିଛି ନୁହଁ। ଯେମିତି ବାପା ନାଁ ବନେଇ ରଖିଥିଲେ, ଆଜି ଏତେ ଲୋକ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଦେଖିଥିବେ ମଧ୍ୟ ଆପଣମାନେ କେତେ ଲୋକ ପହଞ୍ଚିଥିଲେ। ଏବେ ମଧ୍ୟ କେମିତି ପ୍ରକାର ଅଛି, 10-12 ଦିନ ଚାଲିଛି, ଏବେ ଚାଲିବ ମଧ୍ୟ। ସେମିତି ଆମେ ଦେଖୁଛୁ ଯେ ଇଏ ସେମିତି ଲୋକ ସମ୍ପର୍କ ବଢ଼େଇକି ରଖନ୍ତୁ, ଭଲ ରଖନ୍ତୁ, ନାଁ କରି ରଖନ୍ତୁ। ଆଜି ଯୋଉ ସେ ଯୋଉ ଦଣ୍ଡବତ ପ୍ରଣାମ କରନ୍ତି, ଆପଣ ବାବୁସାନଙ୍କୁ ସେତେବେଳେ ଏଇ ଆଶୀର୍ବାଦ ଦିଅନ୍ତି ନା ସେ ଯୋଉ ତଥା ନା ଆଶୀର୍ବାଦଟା ଦେଲୁ ଯେ ବାପାଙ୍କ ଆତ୍ମା ଯିଏ ତାଙ୍କ ପିତୃଲୋକ ତାଙ୍କ ମୁଖ୍ୟ ହଉ, ବାକି ଯିଏ କର୍ତ୍ତା ରହିଲା ତାର ଉତ୍ତର ଉନ୍ନତି ହଉ, ଆଶୀର୍ବାଦ ଦିଆଯାଏ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଉତ୍ତମ ବାବୁ, ତାଙ୍କର ନାମ ଯେମିତି ସେ ଉତ୍ତମ, ସେ ଲୋକ ବି ସେମିତି ଉତ୍ତମ। ତେଣୁକରି ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ। ତାଙ୍କର ମୁଁ ପ୍ରତ୍ୟେକ ଦିନ ଘର ବି ପୂଜା କରି 2-4 ମାସ କରିଛି। ଏପଟେ ଯିବା ଆସିବା ବେଳେ ବି ଦେଖାହେଲେ କଥାବାର୍ତ୍ତା ବି କିଛି। ତେଣୁ ସେ ଗଲା ପରେ ବହୁତ ମନ କଷ୍ଟ ହେଲା। ତେଣୁକରି ଆମେ ସମସ୍ତେ ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ ଦେଉ, ତାଙ୍କ ଆତ୍ମା ସଦ୍ଗତି ହେଉ, ଭଲରେ ରୁହନ୍ତୁ। ତାଙ୍କ ପୁଅ ବି ବହୁତ ଭଲରେ, ତାଙ୍କର ଯେମିତି ସେ ବଜାୟ ରଖିଥିଲେ ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି, ଇଏ ବି ସେମିତି ରଖନ୍ତୁ। ଆପଣ କେତେ ଦିନ ଧରି ତାଙ୍କ ଘରେ ପୂଜା କରିଛନ୍ତି? ମୁଁ 4 ମାସ କରିଛି ତାଙ୍କ ଘରେ ପୂଜା। କେବେ କଥା ହେଇଛନ୍ତି ତାଙ୍କ ସହିତ? ହଁ, ବହୁତ କଥା ହେଇଛି, ବସିଛି ତାଙ୍କ ସହିତ, ରାକ୍ଷୀ ବି ତାଙ୍କୁ ବାନ୍ଧିଛି, କଥା ହେଇଛି। କିଛି କୁହନ୍ତି? ଆପଣଙ୍କ ହାତରେ ସେ ରାକ୍ଷୀ ବାନ୍ଧିଛନ୍ତି? ନା, ମୁଁ ରାକ୍ଷୀ ବାନ୍ଧେ। ରାକ୍ଷୀ ପୂର୍ଣ୍ଣମୀରେ ବ୍ରାହ୍ମଣ ରାକ୍ଷୀ ବାନ୍ଧନ୍ତି ଯଜମାନଙ୍କ ହାତରେ। କିଛି କୁହନ୍ତି ଆପଣଙ୍କ ସହିତ, ଦେହ କେମିତି ଅଛି କ'ଣ, ଆପଣଙ୍କୁ କିଛି ସେୟାର କରନ୍ତି? ସେମିତି 10 ମିନିଟ୍ 5 ମିନିଟ୍ କଥା ହେଇକିରି ଆସେ। କିଛି ମନେ ଅଛି ଯୋଉଟା ଆପଣ କହିବାକୁ ଚାହିଁବେ, କିଛି ସ୍ମୃତି ମନେ ଅଛି ତାଙ୍କ ସହିତ? ସ୍ମୃତି ସେମିତି ପୂଜା କରିକି ଆସିଲା ବେଳେ ସେମିତି ଟିକେ କଥା, ଆଉ କେତେବେଳେ କେମିତି କଥା, ମ୍ୟାଡ଼ାମ୍ କିଛି କଥା ହୁଅନ୍ତି, ସାର୍ କିଛି କଥା ହୁଅନ୍ତି। ଦେହ କେମିତି ଥାଏ ଯେତେବେଳେ ଆପଣ ତାଙ୍କ ସହିତ? ସେତେବେଳେ ଦେହ ଠିକ୍ ଥିଲା, ଦେହ ଅସୁସ୍ଥ ନଥିଲା, ସେତେବେଳେ ଠିକ୍ ଥିଲା ତାଙ୍କ ଦେହ। କୁହାଯାଏ ଯେ ଦଶାହ କର୍ମ ଯେତେ ଯାଏଁ ନ ସରିଛି ସେତେ ଯାଏଁ ଏଇଠି ଆତ୍ମା ରହିଥାଏ, ଏମିତି କୁଆଡ଼େ କଥା କୁହାଯାଏ। ଆଉ ସେଇଟା ତ ଠିକ୍ କଥା, ଯେଉଁ କଥାରେ ଅଛି, ପାଠରେ ଅଛି, ଏକାଦଶର ମଧ୍ୟରାତ୍ରି ପ୍ରେଚନ୍ତି ଜମାଳୟ। ତେଣୁକରି ଏକାଦଶର ମଧ୍ୟରାତ୍ରିରେ ପ୍ରେତ ଯାଆନ୍ତି, ଜମାଳୟକୁ ଯାଆନ୍ତି। ତାମାନେ ଆମେ କହିପାରିବା ଯେ ଉତ୍ତମ ବାବୁ ଏଯାଏଁ ବି ଏଇଠି ଅଛନ୍ତି? ଆଜ୍ଞା, ବର୍ତ୍ତମାନ ଉତ୍ତମ ବାବୁ ଏଇଠି ଅଛନ୍ତି। ଏକାଦଶର ମଧ୍ୟରାତ୍ରିରେ ବାର କର୍ମ ହୁଏ, ତେଣୁ ସେ ପ୍ରେତ ବୋଲି ତାଙ୍କୁ ଉଚ୍ଚାରଣ କରାଯାଏ। ଏ ପର୍ଯ୍ୟନ୍ତ ତାଙ୍କୁ। ଏପର୍ଯ୍ୟନ୍ତ ତାଙ୍କୁ କ'ଣ ବୋଲି ଉଚ୍ଚାରଣ କରାଯିବ? ଏପର୍ଯ୍ୟନ୍ତ ପ୍ରେତ ବୋଲି ଉଚ୍ଚାରଣ କରାଯିବ। ଆଚ୍ଛା, 11 ପରେ? 11 ପରେ ପିତୃ ଯିବେ, 12 କର୍ମ ପରେ।